24 ଘଣ୍ଟା ମଝି ନଦୀରେ ଫସିଥିବା ଯୁବକକୁ ଉଦ୍ଧାର କରିଛି ବାୟୁସେନା ହେଲିକପ୍ଟର। ଘଟଣା ମାଲକାନଗିରି ଜିଲ୍ଲା ମାଟାପାକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋତାମେଟରୁ ଗାଁ ପାଖରେ ଥିବା ସାବରୀ ନଦୀର। ଗତ 2 ଦିନ ପୂର୍ବରେ ମାଲକାନଗିରି ବ୍ଲକ ମାଟାପାକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋତାମଟେରୁ ଗାଁର ଇର୍ମା ସୋଡ଼ି ନାମକ ଯୁବକ ଗୋଟିଏ ଦେଶୀ ଡଙ୍ଗାରେ ସାବରୀ ନଦୀ ପାର ହୋଇ ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ଯାଇଥିଲେ। କିନ୍ତୁ ଫେରିବା ସମୟରେ ସାବରୀ ନଦୀରେ ବର୍ଷା ପାଣି ବଢ଼ି ଯାଇଥିଲା। ଦେଶୀ ଡଙ୍ଗାରେ ପାର ହେବା ସମୟରେ ଡଙ୍ଗାଟି ପାଣିରେ ବୁଡ଼ି ଭାସି ଯାଇଥିଲା, ଯାହାଫଳରେ ଇର୍ମା ପହଁରି ପହଁରି ନଦୀ ଭିତରେ ଥିବା ଗଛର ଡାଳ ଧରି ଅନେକ କଷ୍ଟରେ ପଥର ଟାପୁ ଉପରେ ଆଶ୍ରୟ ନେଇଥିଲେ। ଧୀରେ ଧୀରେ ପାଣିର ସ୍ରୋତ ବଢ଼ିବାରେ ଲାଗିବା ଦେଖି ଇର୍ମା ଖୁବ୍ ଭୟଭୀତ ହୋଇ ଭଗବାନ ଭରସାରେ ଦିନରାତି ସେ ନଦୀ ଉପରେ 24 ଘଣ୍ଟା ଭୋକରେ ରହିଲେ। କିନ୍ତୁ ପରଦିନ ନଦୀ ପାଖରୁ ଯାଉଥିବା କିଛି ଲୋକ ଜଣେ ଲୋକଙ୍କୁ ଯେତେବେଳେ ନଦୀ ଭିତରେ ଫସି ରହିଥିବା ଦେଖିଲେ, ତୁରନ୍ତ ପଡ଼ିଆ, ମାଲକାନଗିରି ଏବଂ ଛତିଶଗଡ଼ ରାଜ୍ୟର ଦ୍ରୋଣାପାଲ ଦମକଳ ବାହିନୀକୁ ଖବର ଦେଇଥିଲେ। କିନ୍ତୁ ପଡ଼ିଆ ଏବଂ ଦ୍ରୋଣାପାଲ ଦମକଳ ବାହିନୀ ଉଭୟ ପାଶରୁ ଅନେକ ଚେଷ୍ଟା କରିଥିଲେ ଯୁବକ ଜଣକଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଦମକଳ ବାହିନୀର କୌଣସି କର୍ମଚାରୀ ଯୁବକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ଖବର ପାଇବା ପରେ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାର୍କାମୀ କୋତାମେଟେରୁ ଗାଁରୁ ଟ୍ରାକ୍ଟରରେ ବସି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ସୁକମା ଏସ୍ପି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ଦେଖିଲେ ଯୁବକକୁ ଦମକଳ ବାହିନୀ ଉଦ୍ଧାର କରିବାରେ ଅସମର୍ଥ ହୋଇଛନ୍ତି, ସେତେବେଳେ ଜଗଦଳପୁର ବାୟୁସେନା ହେଲିକପ୍ଟର MI-70 ସାହାଯ୍ୟରେ ମଝି ନଦୀରୁ ସିଆର୍ପିଏଫ୍ ଯବାନ ଦଉଡ଼ି ସହାୟତାରେ ଯୁବକଙ୍କୁ ହେଲିକପ୍ଟର ଭିତରେ ଟାଣି ନେଉଥିଲେ। ଏପରି ଭାବରେ ସମ୍ପୃକ୍ତ ଯୁବକଙ୍କ ଜୀବନ ରକ୍ଷା କଲେ ଯବାନ। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।